ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଫୁଟବଲ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ଆମର ଟିଫିନ୍ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଅମୃତଭଣ୍ଡା ସନ୍ତୁଳା, ତ ବୋଉଙ୍କର ରୁଟି। ତ ଫ୍ରେଶ୍ ରୁଟି ସହିତ ଫ୍ରେଶ୍ ଅମୃତଭଣ୍ଡା ସନ୍ତୁଳା। ଯେ ତାଙ୍କର ଗ୍ୟାଷ୍ଟ୍ରିକ୍ ହେଇଛି, ସିଆଡ଼େ ସେ ଡରିକି ଖାଉନାହାନ୍ତି। ତ ମୋର ତ ସନ୍ତୁଳା ମୋର ଗଳିବନି, ସେଥିପାଇଁ ମୁଁ କ୍ଷୀର ଅମୁଲରେ ଦେଖନ୍ତୁ ରୁଟି କେମିତି ବତୁରେଇକି ଖାଉଛି। ମୋତେ ଇଚ୍ଛା ତ ତା ସହିତ ଟିକେ ମୁଁ ଅମୃତଭଣ୍ଡା ସବୁ ଭଜା ବନେଇଥିଲି, ତା ସହିତ ଲଗେଇକି ଖାଉଛି। ତ ତାପରେ ମୁଁ ଲଞ୍ଚରେ କ'ଣ କରୁଛି ତାହେଲେ ଶୁଣିବା। ଆଜି ଡାଲି, ଆଳୁ ବାଇଗଣ ଭର୍ତ୍ତା, ଛଚିନ୍ଦ୍ର ଭଜା, ଅମୃତଭଣ୍ଡା ଭଜା, କୁଞ୍ଜୁ ଭଜା। ଆଉ ଏଇ ଜିନିଷଟା ମୁଁ ଭଲ ପାଏନି, ସେଇଟା କାଙ୍କଡ଼। ଆଉ ଏଠି ହେଲା ଦହି ପିଆଜ। କାଙ୍କଡ଼ ପିଠଉ ଦେଇକି ଭଜା ହେଇଯିବ, ଭଲ ଲାଗିବ, କ୍ରିସ୍ପି। ଖାଅ। ହଉ, ସବୁ ଟେଷ୍ଟି ଡାଲି ଭାତ। ହଁ, ଠିକ୍ ଅଛି, ଖା। ଆଜି କ'ଣ ନ୍ୟୁ ଷ୍ଟାଇଲ୍ ପିଠା ଖାଉଛ? ନୂଆ ଷ୍ଟାଇଲ, ମୁହଁ ଦେଖାଯାଉଛି। ଖାଲି ଷ୍ଟାଇଲ ହେଇଛି, ଟେଷ୍ଟ ସେମ୍। ଖାଲି ଡାଲି ଚକୁଳିଟା ହେଇଛି। ବିରି ଚାଉଳ ନୁହେଁ, ଯୋଉ ଚାଉଳ ଭାତ ବଳିଥିଲା ଗୁରୁବାରର, ଅରୁଆ ଜିରା ରାଇସ୍ କରିଥିଲି, ତାକୁ ବାଟିକି। ଆରେ ବାহ! ଭାତ ଗୁଡ଼ା ବଳିଲା, ଆଉ କ'ଣ ହବ? ବଢିଆ। ମୁଁ ଏ ରେସିପିଟା ଆପଣମାନେ କମେଣ୍ଟ କଲେ ନିଶ୍ଚୟ ସେୟାର କରିବି। ଖାଲି ଅରୁଆ ଚାଉଳରେ, ତା ସହିତ କ'ଣ ମଟର ମଟର ତରକାରୀ। ଆଉ ମୋ ଫେଭରେଟ୍ ମଟର ତରକାରୀ। ତା ସହିତ ଗୁପଚୁପ୍। ଦେଖନ୍ତୁ। ଆଉ ଟିକେ ଚକୁଳିଟା। ଦେଖିଲେ ଆଉ ପୂର୍ବ ଭିଡ଼ିଓ ତ ଦେଖିଥିବେ, ଆଳୁ ଚକଟା ଖଟା ପାଣି ଘରେ ମୁଁ କେମିତି ବନାଏ। ତ ସତରେ ମୋତେ ଘରେ ବହୁତ ଶାନ୍ତି ଲାଗେ। ଆଉ ମୋର ତ ବହୁତ ଗୁପଚୁପ୍ ପ୍ରିୟ। ତ ବାହାରେ ଏମିତି ସବୁ ଦେଖିକି ଭିଡ଼ିଓରେ ମୋତେ ଅସୁକୁ ଲାଗୁଛି, ତ ଆଉ ଶାନ୍ତି ଲାଗୁନି। ଆଉ ଖଟା ପାଣି ବି ଏମିତି କେହି ବନଉନାହାନ୍ତି। ମୋ ନିଜ ଖଟା ପାଣି ମୋତେ ନିଜକୁ ହିଁ ଭଲ ଲାଗେ। ମୁଁ ନିଜେ ବନାଏ, ଆମ୍ବ କଷିଆ ଅଦା ହେକା ସବୁ ପକେଇକି ଟିକେ ରାଗ ରାଗୁଆ, ଆଉ ମୁଁ ଟିକେ ଶାନ୍ତିରେ ମୁଁ ଖାଏ ଘରେ। ଆଉ ଯେଉଁ ବାହାରୁ ଯେଉଁ ଖଟା ପାଣି ଆସେ, ମୋତେ ଅସକିଆ ଅସକିଆ ଲାଗେ। ମନରେ ଭାବେ କି ଏଇଟା ସେ ଏମିତି ଭଲରେ କରିନଥିବେ, ପରିଷ୍କାର କରିନଥିବେ, ସେଇଥିପାଇଁ। ଆଉ ତ ଆମେ ମା ପୁଅ ଯାକ ଖାଇକି ଏନ୍ଜୟ କଲୁ। ଆଉ ଗୁପଚୁପ୍ ଖାଇଲେ ଯଦି ଖଟା ପାଣିଟା ଟିକେ ଭଲସେ ରାଗ ରାଗ ନ ହେଇକି ନ ପିଇ ପାରିବ, ଆଉ ଗୁପଚୁପ୍ ଖାଇବାର ମଜା କ'ଣ ରହିବ? ତ ଦେଖନ୍ତୁ, ତାପରେ ବୋଉଙ୍କର ଯେହେତୁ ଗ୍ୟାଷ୍ଟ୍ରିକ୍, ସେ ଜମା ଖାଇଲେନି ଯେତେ ବାଧ୍ୟ କଲି। କାହିଁକିନା ଏକାଦଶୀ ତା ବାସ ଦିନ ମୋର ଗ୍ୟାସ୍ ହେବ, ଖାଇଲେନି। ଇଏ ଅଳ୍ପ ଖାଇଦେଲେ, ଆଉ ମା ପୁଅ ଯାକ ଠୁକିଦେଲୁ। ପ୍ରିୟ ଆମ ମା ପୁଅଙ୍କର। ତ ଏମିତି ଆମ ଦିନଟା ହେଲା। ଜୟ ଜଗନ୍ନାଥ।